ସୁପ୍ରଭାତ ପିଲାମାନେ ପିଲାମାନେ ଆମେ ଆଜି ଆସରଙ୍ଗ କରିବା ବହିରେ ଗୋଟେ ହାତୀ ଚିତ୍ର ଅଛି, ସେଇ ହାତୀ ଚିତ୍ରରେ ରଙ୍ଗ କରିବା। ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି ଗୋଟେ ବହି, ଦେଖ ଏଇ ବହିଟା ଆସରଙ୍ଗ କରିବା ଭାଗ ଦୁଇ। ଏହି ବହିରେ କ'ଣ କରିବା ନା 20 ପୃଷ୍ଠା ଖୋଲିବା। ବର୍ତ୍ତମାନ ଦେଖିଲ ମୁଁ ଏଇ ଆସରଙ୍ଗ କରିବା ବହିରେ 20 ପୃଷ୍ଠା ଖୋଲିଲି, ଗୋଟେ ହାତୀର ଚିତ୍ର ଦେଇଛି, ଆଉ ସେ ହାତୀଟା କ'ଣ ହେଇଛି ନା ରଙ୍ଗ କରାଯାଇଛି। କିନ୍ତୁ 21 ପୃଷ୍ଠାରେ ଯେଉଁ ହାତୀ ଚିତ୍ରଟି ଅଛି ତା ଦେହରେ ରଙ୍ଗ କରାଯାଇ ନାହିଁ। ଆମେମାନେ କ'ଣ କରିବା, ଏଇ ଚିତ୍ରଟାକୁ ରଙ୍ଗ କରିବା। ବର୍ତ୍ତମାନ ମୁଁ ତୁମକୁ ରଙ୍ଗ କିଛି ଦେଖାଇବି। ଆମର ତୁମମାନଙ୍କର ଥିବ ମହମ ରଙ୍ଗ, ମହମ ପେନସିଲ୍ ଗୋଟେ ରଙ୍ଗ ଥିବ, ତାକୁ କ'ଣ କରିବ ଏ ହାତୀରେ ଯେଉଁ ଯେଉଁ ରଙ୍ଗ ଦିଆଯାଇଛି ସେଇ ସେଇ ରଙ୍ଗ ବାହାର କରିବ। ମୁଁ ଦେଖ ହଳଦିଆ ରଙ୍ଗ ନେଇଛି, କମଳା ରଙ୍ଗ ନେଇଛି, ବାଇଗଣୀ ରଙ୍ଗ ନେଇଛି, ସବୁଜ ରଙ୍ଗ ନେଇଛି। ଏଇ 4ଟି ରଙ୍ଗ ନେଇକି ବର୍ତ୍ତମାନ ମୁଁ ଏଇ ହାତୀଟିକୁ ରଙ୍ଗ କରିବି। ତୁମେମାନେ ଦେଖିବ କେମିତି ମୁଁ ହାତୀଟିରେ ରଙ୍ଗ ଦେଉଛି, ତାପରେ ତୁମେମାନେ କ'ଣ କରିବ ପଛରେ ରଙ୍ଗ କରିବ। ବର୍ତ୍ତମାନ ଦେଖ ମୁଁ କେମିତି ରଙ୍ଗ ଦେଉଛି। ପ୍ରଥମେ ହାତୀ ମୁଣ୍ଡରେ ଗୋଟେ ତା'ର ଚିତ୍ର କରାଯାଇଛି, ତା ଦେହରେ ଆମେ ରଙ୍ଗ କରିବା। ପ୍ରଥମେ ଏଇଟାକୁ କ'ଣ କରିବା, କମଳା ରଙ୍ଗ ଦେବା। ରଙ୍ଗ ଦେଲା ବେଳେ କ'ଣ କରିବ, ଯେଉଁ ଗାର ଅଛି ଗାର ବାହାରକୁ ବାହାର କରିବ ନାହିଁ, ସେ ଗାର ଭିତରେ ରଙ୍ଗ ଦେବ, ଆଉ ଧୀରେ ଧୀରେ ଘଷିକି ଭଲକି ରଙ୍ଗ ଦେବ। ହେଲା, ମୁଁ କମଳା ରଙ୍ଗ ଦେଇଦେଲି। ତାପରେ କ'ଣ କରିବା, ତା ପାଖକୁ ହଳଦୀ ରଙ୍ଗ ଅଛି, ହଳଦୀ ରଙ୍ଗ ଲଗାଇବା। ଏଭଳି ଘଷି ଘଷିକି ହଳଦୀ ରଙ୍ଗ ଘଷିବ, ଯେମିତି ହଳଦୀ ରଙ୍ଗ ସେଠି ମୁଣ୍ଡରେ ତାର ଦିଆଯାଇଛି ସେମିତି ହଳଦୀ ରଙ୍ଗକୁ ଗାଢ଼ା କରିକି ଘଷିକି ତା ସହିତ ରଙ୍ଗ ଲଗାଇବ। ହେଲା, ମୁଁ ଏଇଟାକୁ ହଳଦୀ ରଙ୍ଗ କରିଦେଲି। ହେଲା, ତାପରେ କ'ଣ କରିବା, ହଁ, ହାତୀରେ ରଙ୍ଗ ଦେବା। ବର୍ତ୍ତମାନ ମୁଁ ହାତୀରେ ରଙ୍ଗ ଦେଉଛି, ତୁମେମାନେ ଦେଖ ବାଇଗଣୀ ରଙ୍ଗ ନେବ। ବାଇଗଣୀ ରଙ୍ଗ କ'ଣ, ମହମ ରଙ୍ଗ ନେବ। ମହମ ରଙ୍ଗରେ କ'ଣ କରିବ, ହାତୀଟାକୁ ଏଭଳି ଘଷିବ, ଘଷିକି ତାକୁ ହାତୀର ଯେଉଁଠି ଯେମିତି ରଙ୍ଗ ଦିଆଯାଇଛି ବାଇଗଣୀ ରଙ୍ଗ ସେଇଭଳି ଆମେ ଘଷିବା। ଦେଖିପାରୁଛ ମୁଁ କେମିତି ମହମ ରଙ୍ଗଟାକୁ ଘଷୁଛି, ଦେଖିପାରୁଛ ତ? ଏଇଭଳି ଭାବରେ ଧୀରେ ଧୀରେ ଘଷି ଘଷିକି ହାତୀ ଦେହ ସାରା ଏଇ ବାଇଗଣୀ ରଙ୍ଗକୁ ଦେଇଦେବ। ଦେଖ ମୁଁ ହାତୀର ମୁଣ୍ଡଟାକୁ ରଙ୍ଗ କରିଦେଲି, ମୁଣ୍ଡ, ତା କାନ ଆଉ ତା ଶୁଣ୍ଢଟାକୁ ରଙ୍ଗ ମୁଁ କରିଦେଲି। ମୁଁ ଖାଲି ଏଇ ମୁଣ୍ଡ ଆଉ ତା ଶୁଣ୍ଢ କାନ ରଙ୍ଗ ଦେଇଛି, ତୁମେମାନେ କ'ଣ କରିବ, ଏହା ଦେହ ସାରା ଯେମିତି ଏଇ ହାତୀରେ ଯେମିତି ଦିଆଯାଇଛି ରଙ୍ଗ, ତୁମେ ଏଇ ତଳ ହାତୀଟିରେ ସେଇଭଳି ରଙ୍ଗ ଦେବ। ରଙ୍ଗ ଦେଇକି କ'ଣ କରିବ, ଭଲକି ଦେବ, ଗାର ବାହାରକୁ ବାହାର କରିବ ନାହିଁ। ଯାହା ପାଖରେ ଏଇ ବହିଟି ନଥିବ ସିଏ କ'ଣ କରିବ ନା, ଆମ ବିଦ୍ୟାଳୟକୁ ଆସିକି ଏଇ ବହିଟିକୁ ନେଇଯିବ, ଆଉ ବହି ଭିତରେ 20 ପୃଷ୍ଠାରେ ଯେଉଁ ହାତୀର ରଙ୍ଗ ଚିତ୍ର ଦିଆଯାଇଛି, ରଙ୍ଗ କରାହୋଇଛି ସେ ଚିତ୍ରଟିରେ, ସେଇଟାକୁ ଦେଖିକି ଖାଲି ଥିବା ଚିତ୍ରଟିରେ କ'ଣ କରିବ, ରଙ୍ଗ ଦେବ, ଆଉ ରଙ୍ଗ ଦେଇସାରିଲା ପରେ ଫଟୋ ଉଠାଇକି ମୋ ପାଖକୁ ପଠାଇବ।